सज्ञान सद्गुण तथा शुद्ध सदाचार जनमंगल साधना हो मोर व्रत चले अनुसरी न्याय सत्य पथ भय विघ्न विपद दूरे चल जाऊ शुभ कर्म साधवा सकल मंगल करे कामना नभु बंधु कही रोग जातना सकल मंगल देखु भवे दुख भागी कही नहीं भवे ধন্যবাদ সে কলার কথা বখাণীবা তা ভিতরে সময়ানুবর্তিতা ছাত্রবৎসলতা সহকর্মী সহ সহৃদয়তা অনুষ্ঠান ভাল পাইবার আন্তরিকতা এইসব কথা কহিবার যে শ্রুতিলিপি সংকলিত দিয়েছি সে শ্রুতিলিপি দাদা টিকে পছাড়ে পড়ে আমাকে কিছু নেই না ফটো ভালো আছে আজ্ঞা টিকে দাদা ইয়ারে मोदी पड़ा राधानाथ कम्युनिटी सेंटर में है और हमारे सामने में एक्स स्टूडेंट जो उनके स्टूडेंट थे आज उनका द्वितीय सेकेंड ईयर जो मनाया जा रहा है सर आपका नाम सर ना डाक प्रताप केसरी त्रिपाठी आज्ञा मुझे सार छात्र ना डाक सर सार थे बांकानिधि सत्रुशल्य जिला स्कूल जो बहुत सुनाम कितने बरस आगे आज ସେ ଥିଲେ ପ୍ରାୟ 92ରେ ରିଟାୟାର୍ଡ଼ କରିଛନ୍ତି ଆଜ୍ଞା ଆଜ୍ଞା 92 ପୂର୍ବରୁ ତାର ଆଗରୁ ଯେତେବେଳେ ଜିଏମ୍ କଲେଜରେ ଆମ ଥିଲା ଜିଲ୍ଲା ସ୍କୁଲଟା ସେହି ସମୟରୁ ସେ ଜିଏମ୍ କଲେଜରୁ ଯାଇକରି ବିଭିନ୍ନ ସ୍ଥାନରୁ ଯାଇକି ଜିଲ୍ଲା ସ୍କୁଲ ଏବେ ନୂଆ ବିଲ୍ଡିଂକୁ ଆସିଛି ସେ ପର୍ଯ୍ୟନ୍ତ ସେଠି ଥିଲେ ସେ ଆପଣ କେନ୍ ଇୟର୍ରେ ପଢ଼ୁଥିଲେ ତାଙ୍କ ସାଙ୍ଗେ ପଢ଼ୁଥିଲି 76ରୁ 81 ବର୍ଷ ପଢ଼ିଛୁ ତ ସେ ବିଷୟରେ କହିବେ ତାଙ୍କୁ କେନ୍ତା ପଢ଼ୁଥିଲେ କାରଣ ତାଙ୍କର ଗଣିତ ଆଉ ଭୂଗୋଳ ଏସବୁଥିରେ ବହୁତ ଦକ୍ଷତା ଥିଲା ଏବଂ ସେ ସ୍କୁଲର ମ୍ୟାନେଜମେଣ୍ଟରେ ମଧ୍ୟ ବହୁତ ପ୍ରକାରର ସେ ପ୍ରଧାନ ଶିକ୍ଷକଙ୍କୁ ସହାୟତା ଦେଉଥିଲେ ଏବଂ ତାଙ୍କର ଲୋକ ସମ୍ପର୍କଟା ବହୁତ ବଢ଼ିଆ ଥିଲା ଛାତ୍ରମାନଙ୍କ ସହିତ ବହୁତ ଏଇଟା ଥିଲା ଆଉ ସେ ଗୋଟେ ଛାତ୍ରବାସକୁ ମଧ୍ୟ ଚଲେଇଥିଲେ ବହୁତ ବର୍ଷ 30 ବର୍ଷ ଖଣ୍ଡେ ସେ ଛାତ୍ରବାସର ଅଧ୍ୟକ୍ଷ ଥିଲେ ଏବଂ ତାଙ୍କର ଅଧୀନରେ ଯେଉଁ ଛାତ୍ରମାନେ ସବୁ ଥିଲେ ସେ ହଷ୍ଟେଲରେ ସେମାନେ ଆଜି ପୁରା ପୃଥିବୀ ସାରା ବିଖ୍ୟାତ ଅଛନ୍ତି ବିଭିନ୍ନ ଦେଶରେ ସେମାନେ ବଡ଼ ବଡ଼ ପଦବୀରେ ସବୁ ପ୍ରତିଷ୍ଠିତ ଅଛନ୍ତି ଥ୍ୟାଙ୍କ ୟୁ ସାର୍ ବହୁତ ବହୁତ ଧନ୍ୟବାଦ ଯାହା ହେଲେ ସାର୍ ଆପଣଙ୍କୁ ଧନ୍ୟବାଦ ଦେବୁ ଯେହେତୁ ଆପଣ ଗୋଟେ ଟିଚର୍ ଥିଲେ ତାଙ୍କ ପ୍ରତି ଆପଣ କେତେ ଆଗ୍ରହ ଅଛି ଦେଖାଯାଉଛି କେତେ ଲୋକଙ୍କ ଭିଡ଼ ଅଛି ତାଙ୍କ ଲୋକ ସମ୍ପର୍କ ବହୁତ ଭଲ ଥିଲା ଆପ୍ କି ଆୱାଜ ସମ୍ବଲପୁର ଯଶ୍ୱୀର ସିଂଙ୍କ ରିପୋର୍ଟ